ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବିଷୟ ସଂଖ୍ୟା ଗଣନା ପ୍ରଶ୍ନମାଳା ଏକ ପ୍ରଶ୍ନ ନମ୍ବର ଚାରି। ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି ତିରିଶ ହେଲେ ସଂଖ୍ୟାଟି କେତେ? ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି ତିରିଶ ହେଲେ ସଂଖ୍ୟାଟି କେତେ? ତେବେ ଆମେ ସଂଖ୍ୟାଟି ବାହାର କରିବା ପାଇଁ ହେଲେ ଆମେ ଅଙ୍କମାନଙ୍କର ସମଷ୍ଟି ହରଣ ପାଞ୍ଚ ଅଙ୍କ ତିରିଶକୁ ପାଞ୍ଚ ଦ୍ୱାରା ଭାଗ କରିବା, ଆମର ଉତ୍ତର ଛଅ ବାହାରିବ। ତେଣୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରତ୍ୟେକ ଅଙ୍କ ସମାନ ଥିବାରୁ ପ୍ରତି ଘରର ଅଙ୍କ ଛଅ ଲେଖିବା, ତାହା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ଅର୍ଥାତ୍ ଏକ ଦଶ ଶହ ହଜାର ରହିତ ଘରର ଅଙ୍କ ଛଅ ଲେଖାଏଁ ରହିବ। ତେବେ ପାଞ୍ଚ ଗୋଟି ଛଅ ହେବ, ରବ କରିବା। ଅଙ୍କମାନଙ୍କର ସମଷ୍ଟି ତିରିଶ ହରଣ ପାଞ୍ଚ ସମାନ ତିରିଶକୁ ପାଞ୍ଚ ଦ୍ୱାରା ଭାଗ କଲେ ପାଇଲେ ଛଅ, ପାଞ୍ଚଶହ ତିରିଶ ତେବେ ଛଅ। ପ୍ରତ୍ୟେକ ଅଙ୍କ ସମାନ ଅର୍ଥାତ୍ ପ୍ରତ୍ୟେକ ଅଙ୍କ ଛଅ ଲେଖାଏଁ ରହିବ। ଏକ ଦଶ ଶହ ହଜାର ଅୟୁତ ଘର ଅଙ୍କ ସଂଖ୍ୟା ଛଅ ଲେଖାଏଁ ରହିବ, ତେବେ ଆମର ପାଞ୍ଚ ଗୋଟି ଛଅ ହେବ, ଅଙ୍କମାନଙ୍କର ସମଷ୍ଟି ତିରିଶ ହେବ। ତେବେ ଆମେ କରିବ ଉତ୍ତର। ଗୋଟିଏ ପାଞ୍ଚ ଅଙ୍କ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି ସମାନ ତିରିଶ, ଅଙ୍କ ସଂଖ୍ୟା ପାଞ୍ଚଟି। ସମାନ ପାଞ୍ଚଟି ସଂଖ୍ୟାଟି ସମାନ ଅଙ୍କମାନଙ୍କର ସମଷ୍ଟି ହରଣ ପାଞ୍ଚ ସମାନ ତିରିଶ ହରଣ ପାଞ୍ଚ ସମାନ ଛଅ ପାଞ୍ଚଶହ ତିରିଶ, ଆମର ଉତ୍ତର ଛଅ ବାହାରିବ। ତେଣୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରତ୍ୟେକ ଅଙ୍କ ସମାନ ରହିଥିବାରୁ ପ୍ରତି ଘରର ଅଙ୍କ ଛଅ ଲେଖିବା, ତାହା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ଅର୍ଥାତ୍ ଏକ ଦଶ ଶହ ହଜାର ଅୟୁତ ଘରର ଅଙ୍କ ଛଅ ରହିବ। ତେବେ ପାଞ୍ଚ ଗୋଟି ଛଅ, ତେବେ ଛଅଷଠି ହଜାର ଛଅଶହ ଛଅଷଠି। ଅତେ ଅଙ୍କମାନଙ୍କର ସମଷ୍ଟି ସମଷ୍ଟି ତିରିଶ ହେଲେ ସଂଖ୍ୟାଟି ଛଅଷଠି ହଜାର ଛଅଶହ ଛଅଷଠି ବା ଛଅ ତ ଛଅ ହଜାର ଛଅଶହ ଛଅଷଠି ଉତ୍ତର।